କହିବି କହିଲେ ମୁଁ ତ ଆଣିଲେନି କହିଲେ ଆଣିଲେନି ଇଆଡ଼ୁ ଇଆଡ଼େ ପଡ଼ିଗଲେ ମୁଁ ତ ନେଇକି ପାରିଲିନି। ମୁଁ କାଲି କହିଲି ଗାଡ଼ିଟା ଟିକେ ଯିବି ନା ନାଇଁ ତମେ ଯିବନି ମୁଣ୍ଡ ଖରାପ ହେଇଯିବ ତମେ ଯିବା ନା ମୋତେ କାଲି ନେଲେନି ଆଉ। ଆପଣ ପୁଅକୁ ଦେଖିବା କଥା କିନ୍ତୁ କିଏ ନେଇଗଲେ ସିଆଡ଼େ ଯେଉଁ ପୁରୀରେ ନେଇ ସ୍ୱର୍ଗଦ୍ୱାରେ ପଡ଼ିଦେଲେ, କିନ୍ତୁ ଗାଁକୁ ଆଣିବା କଥା ଆପଣ ବାପା ହିସାବରେ ଆପଣ ଦେଖିବା କଥା, କିନ୍ତୁ ସେଟା ଟିକେ ବହୁତ ଦୁଃଖ ଲାଗୁଥିବ ନିଶ୍ଚିନ୍ତ ଭାବେ। ମୁଁ ଆଉ କ'ଣ କହିବି କହିବା କହିବା ଆଉ କିଛି ନାହିଁ। ମୋ ପୁଅଟା ଗଲା ଆଉ କହିବି ଯାହା ହବ ହବ ଆଉ।